चतुर्थ स्कंद चतुर्विंशोऽध्याय मैत्रोवाच। मैत्र कन्ति विदुरे से पंच पृथुंक कुमरे विजित अश्व नाम जार बसिला नुपासने वीरम तार अनुज चारि भ्रात राज्य विभागे यथोचित उत्तर दक्षिण पश्चिमे चारि पूर्व अनुक्रमे हर्यक्ष नामे जे कुमर ताहार पूर्वे अधिकार धूम्रकेशुकु देले भूप दक्षिण दिगे से अधिप पश्चिमे वृकनुपराण उत्तर दिगरे द्रविण विजित अश्व नाम जार सेहि से पृथुंक कुमर द्वितीय अंतर्धान नाम ताहाकु देलक सजन शुणी विदुर हरषित नमे मैत्रेय पादगतम किमर्थे अंतर्धान नाम ताहाकु देले नरोत्तम एवड संशय मो चित्ते भमुनि कहिबा तदन्ते हेमंत तार वाक्य शुणी कहे मैत्रेय महामुनि हे कुरु श्रेष्ठ भाग्यवंत अमृत पृथुर चरित श्रवणे जेबे इच्छा तोर कहिबा जे पूर्व विचार पृथ्वी जे अश्वमेध कले सकल देवंकु बरिले यज्ञे पूजिले भगवान वेदोक्त कर्मे धरि मन यज्ञ सुबुद्धि भाव जेते संभार करिना नामते हेमंत यज्ञारंभ काले अश्व हरिले इंद्र बळे विजित अश्व ताहा जाणी इंद्र न मारी अश्ववाणी ता देखी कहे पुरंदर भवीर बेगे माघवर ता शुणी से पृथु नंदन अति आनंदे तो सवन मोहर बरे इच्छा नाही जेबे जाचिलु सुर साई ए तोर अंतर्धान गति प्रसन्ने दिय सचिपति शुणी सन्तोषे मघवान ताहाकु देले अंतर्धान से घेनी अंतर्धान नाम शुणी विदुर पुण्यतम से पुणी निज राज्य राजा धर्मे पाळई जन प्रजा तार शिखंडी नामे नारी रूपे कामिनी मनोहारी ताहार गर्भे नृपवीर्ये पुत्र जन्मिले महातेजे पावक सूचि पदवान पूर्वे जे थिले अग्निजाणम से अग्नि वशिष्ठ कोपरु जन्मिले तिनि जोगरु आर जे पत्नी सरस्वती अंतर्धान युवती ताहार गर्भे जे कुमर हविर्धान जे नाम तार ताहाकु कले जे नृपति ताहां से राजार संतति अंतर्धानर मार्गे राय विषय सुख न जोगाए से ज्ञान वैराग्य नृपति तेजिए शयले विभूति मने विचारे नुपराण ए सर्व अनर्थ कारण राज संपदे अंध होई अज्ञाने धर्म न जाणई मणई शत्रु मित्र भाव सकल घटे एक जीव राजस्व धर्मे क्रोध बही प्रजा पीड़ने धन नेई अधर्म मार्गे नंती बळे प्रजा क्षोभित क्षुधानले ए प्रजा विनाशे घोर पाप नरके पड़ती अधिप उड़ुए राज्य कार्य नाही यज्ञ करिबा सुखे रही यज्ञर छळे से राजन तेजिले नृप सिंहासन निष्काम पथ आश्रय कले परम पुरुषे भजिले सहंस दीक्षारे राजन गमिले वैकुंठ भुवन जे हविर्धान ताकुमर बसिला नृपासने वीर जा पत्नी नाम हविर्धानी सुरमोहिनी सुलोचनी ताहार गर्भे छ सुत जन्मिले तेजे बलवंत गय जे बहिर्षद शुक्ल कृष्ण सत्य जे जित व्रत से हविर्धानर संतति महत गुण अति प्रतिम से भाग्यवंत दंडधारी ताजस त्रैलोक्य विस्तारी से क्रियाकांडर द्विगुण अद्भुत तार कर्म मानम ये कर्म कले जगते शुण विदुर कहु तोते भूत भविष्य वर्तमाने न देखिए तिनि भुवने ए जोगे प्राचीन अग्रस्थल गुणे अछादिला सकल एणु ता नाम महिस्थले प्राचीन हविर्षद देले से जे प्राचीन महिपति विवाह समुद्र दुहिती से सतदूती कन्यासार त्रैलोक्य नाही पटांतरम तार चरित पूर्वकथा होइला जेवण व्यवस्था ब्रह्मा ताहार पुरे आसी कन्याकु वरिला विश्वासी ब्रह्मा वचने सिंधुपति राजारे वरिले दुहिती से जे प्राचीन महिपति ता विभा काले सतद्रुति अग्नि प्रदक्षिण करन्ते जेने चंडांशु भूमि गते से कन्या रूपे हुतासन अनंगे होइला अधीन से सतद्रुति रूपवती चरणे नुपुर शोभन्ति से मतदीर तगामिनी चरणे नुपुर रोधनी श्रवणे अनंग पीड़ित मूर्ख पंडित सुरवंत तारूप देखी बुध जने मोहे पड़ती हत ज्ञाने आमर किन्नर उरग सिंध चारण खग मृग इत्यादि पशु जीव जेते तारूप दृश्य विमोहिते तो प्रति तुले जगते न देखी स्वर्ग मर्त्यरते से प्राचीव रही राजन तारूपे होइला अधीन सकल धर्म परिहरी तावसे नित्य दंडधारी से क्रीड़ा मृग जीव प्राय तावसे धर्म कलाखे रात्र दिवस न जानिला तारूपे ध्याने दिन गलाम ता बिना आज्ञारे राजन न करे अन्य कर्म मानम से पत्नी ठारे तार वीर्ये पुत्र जन्मिले महातेजे से तो पुत्र आत्मा एक शुद्ध सुंदर सुविवेक तम आकृति रूपवेश एक नाम प्रचेतस
ଏ ତାହାକୁ ନାହିଁ ନୃପବର କହିଲେ ପ୍ରଜା ସୃଷ୍ଟି କର। ତକ୍ଷଣେ ପିତା ଆଜ୍ଞା ପାଇ ସେ ଯେ ପ୍ରଚେତା 10 ଭାଇ। ତପସାଧନେ ଆଗମନ ପଥରେ ଭେଟିଲେ ଈଶାନ। ବୃଷଭ ବାହାନେ ମହେଶ ଡମ୍ବରୁ ବାଦ୍ୟନାଦ ଘୋଷମ୍। ଦୀର୍ଘେ ଉଚାରି ମୁଖେ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି ହେ ହୃଷିକେଶ ହେ ଦୈତ୍ୟାରୀ। ଆନନ୍ଦେ ଲୋମ ପୁଲକିତ ପ୍ରେମାଙ୍ଗ କଣ୍ଠ ସୃଜାତ। ହେମନ୍ତ ସମୟେ କୁମର ଦର୍ଶନ କଲେ ଦେବହରମ୍। ଭେଟିଲେ ପୂର୍ବ ପୁଣ୍ୟ ଫଳେ ଯା ନାମ ଧରି ଅନ୍ତକାଳେ। ପ୍ରାଣୀ ତରନ୍ତି ଅଘାର୍ଣ୍ଣବ ସେ ସର୍ବଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଁଣ ଗିରିଶ କହନ୍ତି ଶୁଣ ବାଳ ଶିଷ୍ୟମ୍। କାହାର ପୁତ୍ର ତୁମ୍ଭେମାନେ କି ନାମ ଗୋତ୍ର ବାଞ୍ଛା ମନେ। ବୟ ଆକୃତି ସମଦୃଶ ବାଳ ନବୀନ ତୁମ୍ଭେ ଦଶମ୍। କିମର୍ଥେ ତୁମ୍ଭ ଆଗମନ କହ ସଂଶୟ ତେଜି ମନମ୍। ସେ ଦେବ ବାକ୍ୟ ସୁମଧୁର ଅମୃତ ଜିଣି ସୁଧାକରମ୍। ଶୁଣି ପ୍ରଚେତା 10 ଭାଇ କହନ୍ତି ଶିରେ କର ଦେଇ। ଏ ଶୁଣିମା ପ୍ରଭୁ ଦେବ ଈଶ ପ୍ରଚେତା ନାମ ଆମ୍ଭ 10। ପ୍ରାଚୀନଗର ଅଧିପତି ତାବିର୍ଜେ ଆମ୍ଭ ଉତ୍ତପତି। ପିତା ବଚନ ତପ ଅର୍ଥେ ହଇଲୁ ପ୍ରାଚୀ ଦିଗପତେ। କଠୋର ତପ ସାଧ୍ୟ କରି ଭାବେ ସେ ଦିନୁ ନର ହରି। କଠୋର ତପ ସାଧ୍ୟ କରି ଭାବେ ସେ ବିଭୁ ନର ହରି। ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ୍ଭ ସଂଶୟ ହେଲା ଦୂର। ତା ଶୁଣି ଦେବ ଉମା ସାଇ ସନ୍ତୋଷେ ତାଙ୍କୁ ଶିକ୍ଷା ଦେଇ। ସେ ତପେ ତୋଷି ତାଙ୍କ ମନ ସାନନ୍ଦେ ଗଲେ ନିଜ ସ୍ଥାନମ୍। ଶୁଣି ବିଦୁର ବିପରୀତ ସଂଶୟ ଚିତେ ଆଚ୍ଛାଦିତ। କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ ଦୁର୍ଘଟିତ ଏଇ। ନର ମରେ କାହିଁ ସଙ୍ଗ କେମନ୍ତେ ହୋଇଲା ସଂଯୋଗ। ଏ ବଡ଼ ସଂଶୟ ଯେ ମତେ ଭମୁନି ଫେଡ଼ିବା ତଦନ୍ତେ। ଯେ କାଳ ରୁଦ୍ର ରୂପେ ଜାତ ଉତ୍ପତ୍ତି ପାଳନ ତଦନ୍ତ। ସେ ଯେ ପ୍ରଚେତା ଭାଇ 10 କି ରୂପେ କଲେ ତାଙ୍କୁ ତୋଷମ୍। ଦେବ ମାନବ ସଙ୍ଗ କାହିଁ ସେ ଯେ ଭେଟିଲେ ଉମା ସାଇ। ଅତି ଦୁର୍ଲଭ ମୋକ୍ଷ ଅଙ୍ଗ ମନୁଷ୍ୟ ହୋଇଲା ସଂଯୋଗ। ଯେ ମୁକ୍ତ ଅଙ୍ଗ ଯୋଗୀ ଜନେ ତାଙ୍କୁ ଭାବନ୍ତି ତତ୍ତ୍ୱଜ୍ଞାନେ। ଧ୍ୟାନ ଧାରଣେ ନ ଦେଖନ୍ତି ସେ ଯେ ତୋଷିଲେ କାଳ ମୂର୍ତ୍ତି। ସେ ଆତ୍ମା ବିହନ୍ତା ପୁରୁଷ ଘୋର ଶକ୍ତି ଏ ଯାର ପାଶମ୍। ଯେ ଶିବ ମୃତ୍ୟୁ ଦଣ୍ଡଧର ଏ ଚରାଚର ପ୍ରାଣହର। ଏଣୁ ସଂଶୟ ମୋର ଚିତ୍ତେ ଭମୁନି କହିବା ତଦନ୍ତେ। ମୈତ୍ରବାଚ ଏ ଶୁଣ ବିଦୁର ତୋଷ ମନେ ଯେ ପୂର୍ବେ ଆଦିତ୍ୟ ବିଧାନେ। ଯେ ଶିବ ଶରୀରେ ଅଶେଷ ସ୍ଥିତି ପାଳନ କରେ ନାଶ। କର୍ମାନୁସାରେ ପ୍ରାଣୀ କର ସୃଜନ ପାଳନ ସଂହାର। ଅବିଦ୍ୟା କର୍ମେ କାଳ ରୂପୀ ସେ ଶିବ ସୂର୍ଯ୍ୟ ରୂପେ ବ୍ୟାପୀ। ସୁବିଦ୍ୟା ଆଚାର ଯାହାର ତାକୁ ସନ୍ତୋଷ ଶୂଳଧର। ସମ ବିଷମ ତାଙ୍କ ନାହିଁ ମିତ୍ର ବୈରୀ ଅବା କାହିଁ। ଏଣୁ ସେ ମତେ ଯେ ଭାବନ୍ତି ଏ ଘୋର ମୃତ୍ୟୁ ନିସ୍ତରନ୍ତି। ସେ ଯେ ପ୍ରଚେତା ଭାଇ 10 ପିତା ବଚନେ ତେଣୁ ତୋଷମ୍। ତପସାଧନେ ଆଗମନ ତେଜି ଅଚଳ ଭୋଗମାନମ୍। ସମୁଦ୍ର ନିକଟେ ମିଳିଲେ ଦିବ୍ୟ ସରୋବରେ ଦେଖିଲେ। ସେ ଜଳ ଅତ୍ୟନ୍ତ ନିର୍ମଳ ଦର୍ଶନେ ହରେ ତୃଷାକୁଳମ୍। ସୁଖ ଆନନ୍ଦ ସ୍ଥିତିକର ଅମୃତ ତୁଲ୍ୟ ସୁମଧୁରମ୍। ପୁଷ୍ପ ସମୂହେ ବିରାଜନ୍ତି ଯେନେ ଆକାଶେ ଗ୍ରହପନ୍ତି। ପ୍ରସୂନ୍ନ ଚଳେ ସୁନିର୍ମଳ ନାନାଦି ବର୍ଣ୍ଣେ ଜାତି କୁଳମ୍। ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ। ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦିବର ପୁଷ୍ପେ। ସେ ଜଳେ ନାନା ପକ୍ଷୀ କୂଳ କ୍ରୀଡ଼ନ୍ତି କାମେ ମତି ଭୋଳ। ହଂସ ସାରସ ଚକ୍ରବାକ କାରଣ୍ଡ କୁକୁଟ ଡାହୁକ। ମତେ ଭ୍ରମର ସ୍ୱର୍ଣ୍ଣ ଦିଅନ୍ତି ଆନନ୍ଦେ ମଧୁପାନେ ମାତି। କ୍ଷୀରେ ଶୋଭନ୍ତି ତରୁଲତା ବିବିଧ ଲତା ଆଚ୍ଛାଦିତା। ଚୁକ କୋକିଳ ପକ୍ଷୀ ଗଣେ ସୁସୁର ନାଦ ଅନୁକ୍ଷଣେ। ପଦ୍ମକେଶର ରଜନେ ହି ଆନନ୍ଦେ ପବନ ବୋହଇ। ପୁଷ୍ପ ସୁଗନ୍ଧ ସୁମଧୁରେ ଯେ ଦିଗ ବିଦିଗ ପ୍ରସରେ। ବୃଷରେ ଆରୋହୀ ମହେଶ ସେବନେ ହୋଇଲେ ପ୍ରବେଶ। ଦେଖି ପ୍ରଚେତା 10 ଭାଇ ଉଭାଜେ ଶିରେ କର ଦେଇ। ଦଗ୍ଧ ହାଟକ ଦିଶେ କାନ୍ତି ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠେ ଶୋଭାବନ ସୁନୀଳ ପ୍ରଭା ସୁଲକ୍ଷଣମ୍। ହେମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖ ଭରେ। ତୋତରେ ଦଣ୍ଡବତ କଲେ ପ୍ରସନ୍ନ ରକ୍ଷଣ ବହିଲେ। ଅଧର୍ମ ରକ୍ଷଣ ଈଶାନ ତୋପାଦେନ ସେବି ଅଜ୍ଞାନମ୍। ପ୍ରାଣୀ ବୃଜିନ ଦୁଃଖାନଳେ ଦଗ୍ଧ ସନ୍ତାପ ମହାକୁଳେ। ଧାରାତନୟ ସ୍ନେହ ଯୋଡ଼ି ଦୁଃଖ ସଙ୍କଟେ ନିତ୍ୟ ପଡ଼ି। ଏ ଘେନି ତୋ ପାଦ କମଳେ ତୋଚିତ ରାଚିତ ନ ରହେ ନିଶ୍ଚଳେ। ନାଥ ଭକ୍ତଙ୍କ ସୋଦର ଅଧମ ଜନ ପାପହର। ତୋ ନାମ ଭାବନ୍ତି ଯେ ନିତ୍ୟ ସେ ତରି ତାରନ୍ତି ଜଗତେ। ହେମନ୍ତେ ପ୍ରଚେତ ସବଣି ଶୁଣି ସନ୍ତୋଷ ଶୂଳ ପାଣି। ପ୍ରସନ୍ନ ଚିତ୍ତେ ଶୂଳ ହସ୍ତ ଦେଖି ତାହାଙ୍କୁ ଶୀଳବନ୍ତ। କହନ୍ତି ପ୍ରଚେତ ସମାନ ଜାଣିଲୁ ତୁମ୍ଭ ମନ ଜ୍ଞାନମ୍। ତେଣୁ ଦର୍ଶନ ଦେଲୁ ଆଗେ ଭୋ ପୁତ୍ର ବର ମାଗ ବେଗେ। ଶୁଣି ସନ୍ତୋଷ ପ୍ରଚେତସ ଯେନେ ଆପ୍ୟାନେ ସୁଧାରସମ୍। ସତରେ ଦଣ୍ଡବତେ ପଡ଼ି କହନ୍ତି ଶିରେ କର ଯୋଡ଼ି। ଏ ଭୋ ପ୍ରଭୁ ତୋ ପାଦ କମଳେ ନ ଭଜି ମଜିଲୁ ଶୟଳେ।
ଏ ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିନେ ହେଇ ସାନ। ଏବେ ଜାଣିଲୁ ଶୁଭ ଚିତ୍ତେ ତୋର ଦର୍ଶନ ଆମ୍ଭ ହିତେ। ଅଶେଷ କର୍ମ ଗଲା ନାଶ ତୋର ପ୍ରସନ୍ନେ ଦେବ ଈଶ। ଓ ଦେବ କରୁଣା ସାଗର ପ୍ରସନ୍ନେ ଦିନ ପାପ ହର। ତୁମ୍ଭ ପ୍ରସନ୍ନ ପ୍ରାଣୀକର ସ୍ୱର୍ଗାପବର୍ଗ ନୁହେଁ ଦୂର। ଓ ଯୋଗେଶ୍ୱର ତୋ ମହିମା ନ ଜାଣି ପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି କାହିଁ ଜାଣିବୁ ତୋର ଗତି। ଯେ ଆଜ୍ଞା ପ୍ରଭୁ କୃପା ତୋର ଧର୍ମାଦି କାମ ମୋକ୍ଷ ଦ୍ୱାର। ହେମନ୍ତେ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁପୁରୀ। ଶୁଣି ପ୍ରମୋଦେ ଉମାକାନ୍ତ ପ୍ରସନ୍ନେ କହନ୍ତି ଅନନ୍ତ। ହେ ପୁତ୍ର ଶୁଣ ମୋ ଉତ୍ତର ହରିଙ୍କ ଭକ୍ତ ପ୍ରିୟ ମୋର। ଭକ୍ତ ଜନ ମୋ ହୃଦୟ ଏଣୁ ଭକ୍ତଙ୍କ ଠାରେ ଲୟ। ହେ ଯଜ୍ଞେଶ୍ୱର ବାସୁଦେବ ଯାହାର ନାମ ଦୟାର୍ଣ୍ଣବ। ତ୍ରିଗୁଣ ପାରେ ଯାବେ ଭାର ପ୍ରଧାନ ପୁରୁଷ ଈଶ୍ୱର। ତାହାଙ୍କ ଭକ୍ତ ଯେତେ ଜନ ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ ବୈଷ୍ଣବ ନୁହନ୍ତି ଅଭିନ୍ନ। ତାଙ୍କ ମହିମା ଯଶ ଗୁଣ ମତହୁଁ ସାବଧାନେ ଶୁଣ। ଏ ପ୍ରାଣୀ ସତ ସମ୍ବତ୍ସରେ ସ୍ୱଧର୍ମେ ସୁନିଷ୍ଠା ଆଚରେ। ତଦନ୍ତେ ବ୍ରହ୍ମ ଜ୍ୟୋତି ପାଇ ଅଶେଷ କଳ୍ମଷ ଛାଡ଼ଇ। ସେ ବିପ୍ରଦେହ କି ପ୍ରକାର ସେ ପୁଣ୍ୟ କରେ ନିରନ୍ତର। ଅଶେଷ ପୁଣ୍ୟ ଗର୍ଭ ଫଳେ ସେ ମତେ ଲଭେ ଅନ୍ତକାଳେ। ବୈଷ୍ଣବ ପଦ ଯେବେ ପାଇ ଏ ଲିଙ୍ଗ ଶରୀର ଧ୍ୱଂସଇ। ଲିଙ୍ଗ ଭଗନେ ମୋକ୍ଷ ଯୋଗ ନ ଲଭେ ମୃତ୍ୟୁ ଭୟ ଅଙ୍ଗ। ତୁମ୍ଭେ ଭକ୍ତର ମଧ୍ୟ ସାର ଲକ୍ଷଣ ଜାଣିଲୁ ତୁମ୍ଭର। ଆମ୍ଭର ପ୍ରିୟ ଯେବେ ହରି ତୁମ୍ଭେ କେମନ୍ତେ ମତେ ସରି। ଏଣୁ ମାନବ ଭକ୍ତ ଯେହି ମୋ ପ୍ରିୟ ତହୁଁ କେହି ନାହିଁ। ଆହେ ପ୍ରଚେତା ଭାଇ ଦଶ ଏ ତୁମ୍ଭ ବାକ୍ୟ ହେଲୁ ଦୋଷ। ହରି ଭଜନ ଏ ପ୍ରକାରେ କହିବା ଦୃଢ଼ ଚିତ୍ତେ ଧର। ସେ ହରି ପ୍ରସନ୍ନ ଏମନ୍ତେ ହେବେ ତୁମ୍ଭର ଦୟା ଚିତ୍ତେ। ଏ ସର୍ବସ୍ତୋତ୍ର ମଧ୍ୟ ସାର ତୁମ୍ଭେ ସକଳ ଚିତ୍ତେ ଧର। ହେମନ୍ତ କହିଣ ସନ୍ଦେଶ ଶୁଣି ବିଦୁର ମନେ ତୋଷ। ନୃପକୁମରେ ଦୟା ବହି ପ୍ରସନ୍ନେ କହନ୍ତି ଗୋସାଇଁ। ସେ ସର୍ବେ ଯୋଡ଼ିବେ ନିକର ଶ୍ରବଣେ ଡେରି କର୍ଣ୍ଣ ଦ୍ୱାର। ରୁଦ୍ରବାଚ ଏ ନିରତେ ସ୍ୱୟଂ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରୂପମ। ସେ ରୂପେ ସିଦ୍ଧ ହୁଅ ତୁମ୍ଭେ ଯେଣୁ ଗୋବିନ୍ଦ ନାମ ଭାବେ। ତୁମ୍ଭର ସେବା ବଡ଼ପଣ ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲଭ ମୋର କରୁଣା କର ଚକ୍ରଧର। ସକଳ ଆମ୍ଭେ ନମସ୍କାର ନିରତେ ହୋଇବ ମୋହର। ସକଳ ଆତ୍ମେ ନମସ୍କାର ନିରତେ ହୋଇବ ମୋହର। ତୋ ନାଭି ପଦ୍ମ ବ୍ରହ୍ମା ଜାଣ ସେ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତୋ ନାମ ପଦ୍ମନାଭ କହନ୍ତି ସଂସାରେ ଦୁର୍ଲଭ। ସେ ନାମେ ପ୍ରଣିପତ୍ୟ ମୋର ଏ ବିନୁ ବାଞ୍ଛା ନାହିଁ ଆର। ଏ ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେଉ। ଶବଦ ସ୍ପର୍ଶ ରୂପ ରସ ପରେ ଗନ୍ଧ ମାତ୍ର ଶେଷ। ଏହାଙ୍କ ଅନ୍ତରାତ୍ମା ଏହି ଯେ ବିଶ୍ୱ ସଂସାର ସର୍ଜଇ। ତାହାଙ୍କୁ ପ୍ରଣିପାତ ମୋର ଏ ଭବୁ କରିବେ ନିସ୍ତାର। ଯେ ଅନ୍ତଃକରଣ ଚତୋର ଏ ମନ ବୁଦ୍ଧି ଅହଙ୍କାର। ତାହାଙ୍କ ଅନ୍ତରାତ୍ମା ହୋଇ ପ୍ରକାଶ କରୁ ତୁ ଗୋସାଇଁ। ଯେ ପ୍ରଭୁ ବୁଦ୍ଧି ଇଷ୍ଟଦାତା ଶ୍ରୀ ବାସୁଦେବ ଶୁଦ୍ଧ ଚେତା। ସେ ଅତି ଶାନ୍ତ ନିର୍ବିକାର ନମଇ ଭକ୍ତି ମତେ ତାର। ଅଧିଷ୍ଠାତାଧିକାରୀ ଯେହୁ ଶ୍ରୀ ଶଙ୍କର୍ଷଣ ମହାବାହୁ। ସେ ଯେ ଅନନ୍ତ ସିଦ୍ଧମୟ ମୋ ପ୍ରଣିପାତ ତାଙ୍କ ପାଏ। ଯେ ପ୍ରଭୁ ଚିତ୍ର ଅଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା। ସେ ପ୍ରଭୁ ପାଦେ ମୋ ବିନତି ସେ ବିଶ୍ୱ ପ୍ରବୋଧ କରନ୍ତି। ତାଙ୍କ ପ୍ରସନ୍ନେ ମୋ ଅଜ୍ଞାନ ତକ୍ଷଣେ ହେବ ବିନାଶନ। ଇନ୍ଦ୍ରିୟ ଅଧିପ ଯେ ମନ ତାଙ୍କ ଅଧିଷ୍ଠାନ ନାମ। ଯେ ଅନିରୁଦ୍ଧ ଯେ ଈଶ୍ୱର କରିବେ ସଂସାରୁ ନିସ୍ତାର। ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟକ୍ଷ ସେ ପରମହଂସ। ସେତେ ଯେ ଜ୍ୟୋତି ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି। ସ୍ୱର୍ଗାପବର୍ଗ ଦ୍ୱାର ବେନି ଥାଇ ତାହାର ବୁଦ୍ଧି ଜ୍ଞାନୀ। ପବିତ୍ର ଚିତ୍ତେ ଯାହାର ସ୍ଥିତି ସେ ପ୍ରଭୁ ପାଦେ ମୋ ବିନତି। ସେ ନାମେ ପ୍ରଣିପତ୍ୟ ମୋର ଏ ବିନୁ ନାହିଁ ବାଞ୍ଛାର। ଯେ ଅଗ୍ନି ରୂପେ ଭଗବାନ ଯଜ୍ଞାଦି ଯାହାର ସାଧନ। ପ୍ରବୃତ୍ତି ନିବୃତ୍ତିରେ କରି ଯେ ହରି ସଂସାରେ ବିହରି। ସେ ପିତୃଦେବଙ୍କ କାରଣ ହୋଇଲେ ଅନ୍ୟ ସ୍ୱରୂପେଣ। ସେ ସୋମ ରୂପ ନାରାୟଣ ଧଇଲେ ଯେ ଅର୍ଥ କାରଣ। ତ୍ରିପଦୀ ପାଦେ ମୋ ବିନତି ଯେଣେ ହୋଇବ ମୋର ଗତି। ଯେ ଆତ୍ମା ରୂପେ ଭଗବାନ ସେ ସସ୍ପର୍ଶ ରୂପେ ଆସ୍ୱାଦନ। ଯେ ମହି ରୂପେ ସର୍ବକାଏ ବିଶ୍ୱ ସଂସାର ଯାର ଦେହେ। ସେ ପ୍ରଭୁ ଚରଣେ ମୋ ମନ ନିରତେ ରହୁ ଅନୁକ୍ଷଣ। ଯେ ତୁମ୍ଭ ପଙ୍କଜ ଚରଣ ଯେ ପ୍ରାଣୀ ପଶନ୍ତି ଶରଣ। ଅଶେଷ ମାୟା ଦ୍ୱନ୍ଦ୍ୱ ଭଏ ଖଣ୍ଡନ୍ତି ପ୍ରଭୁ ଦେବରାଏ। ସେ ରୁଦ୍ର କହନ୍ତି କୁମର ଏ ଗୀତ ଶୁଦ୍ଧ ମନେ ଧର। ଏ ଗୀତା ପୂର୍ବେ ବ୍ରହ୍ମା ମତେ କହିଲେ ଭୋର୍ଗାଦି ସହିତେ। ଏ ସ୍ତବ ପଢ଼ନ୍ତେ ଆମ୍ଭର ଅଜ୍ଞାନ ଦଶା ହେଲା ଦୂର। ମହେଶ କହିଲେ କର୍ଣ୍ଣରେ ଆନନ୍ଦେ ଧରି ତାକୁ ମରେ। ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରତ୍ୟକ୍ଷ ସଗଣେ। କହଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତମ୍। ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତମ୍
वैयासिक्यां चतुर्थस्कन्धे रुद्रगीता उपाख्याने नाम चतुर्विंशोऽध्यायः। बोलानन्दे कवार हरि हरि बोलम्।